ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ରାଜ୍ୟରେ ଆହୁରି 14 ଦିନ ଲକଡାଉନକୁ ନେଇ ବଢ଼ିଛି ଚିନ୍ତା। କଟକଣା ଆହୁରି କଡ଼ାକଡ଼ି କରିବା ପାଇଁ ବଢ଼ିଲାଣି ଚିନ୍ତା। କାରଣ ସହରାଞ୍ଚଳରେ ଯେଉଁ ଜାରି ହୋଇଥିଲା 14 ଦିନିଆ ଲକଡାଉନ, ସେଇଟା ଆସନ୍ତାକାଲି ଶେଷ ହୋଇଯାଉଛି। ଏହାରି ଭିତରେ ପୁଣି ସରକାର ବଢ଼ାଇ ପାରନ୍ତି 14 ଦିନ ଲକଡାଉନ, କାରଣ ଏ ନେଇ ବହୁତ ଜୋରେ ଆଶଙ୍କା ପାଇଛି। କାରଣ ଗତକାଲି ହିଁ ଆପଣ ଜାଣିଥିବେ ସର୍ବଦଳୀୟ ବୈଠକ ବସିଥିଲା, ସେତେବେଳେ ବହୁତ ପ୍ରକାର ମାନେ ଡିସ୍କସନ୍ ହୋଇଥିଲା ଲକଡାଉନକୁ ନେଇ। କେବଳ ଲକଡାଉନ କଥା କହିବନି, ଆହୁରି ବହୁତ ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ଡିସ୍କସନ୍ ହୋଇଥିଲା, ଯାହାଫଳରେ ଯଦି ଲକଡାଉନ ବଢ଼ା ନଯିବ ତାହେଲେ ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଖାଯିବ। କାରଣ ଯାହା ଅନୁମାନ କରାଯାଇଛି ବର୍ତ୍ତମାନ ସୁଦ୍ଧା କରୋନା ଲହର ଯେଉଁ ରହିଛି, ସେକେଣ୍ଡ ଲହର ଥମିବାର ନାହା ଧରୁନାହିଁ। ପ୍ରତ୍ୟେକ ଦିନ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି ଓ ପଜିଟିଭ୍ କେସ୍ ମଧ୍ୟ ବଢ଼ି ଚାଲିଛି। ତେଣୁ ଯେଉଁ ଆମର ରହିଛି ଅତ୍ୟାବଶ୍ୟକ ସାମଗ୍ରୀର କାରବାର ପାଇଁ ବର୍ତ୍ତମାନ ଯେଉଁ ସକାଳୁ 6ଟାରୁ 12ଟା ଯାଏ ଅନୁମତି ଦିଆଯାଇଥିଲା, ଏହି ସମୟକୁ ଅବଧିକୁ କମାଇ ଦେଇପାରନ୍ତି ସରକାର ବୋଲି ଯାହା ଡିସ୍କସନ୍ ହୋଇଛି। ସେହିପରି ଗ୍ରାମାଞ୍ଚଳରେ କରୋନା ବ୍ୟାପିବାରେ ଲାଗୁଥିବାରୁ ଲକଡାଉନ କଟକଣା ଗାଁରେ ମଧ୍ୟ ଲାଗିପାରେ ବୋଲି ଅନୁମାନ କରାଯାଇଛି। ମେ 5ରୁ ରାଜ୍ୟରେ ସହରାଞ୍ଚଳରେ ଲକଡାଉନ କଟକଣା ଲଗାଯିବା ପରେ ସଂକ୍ରମଣ ପ୍ଲାଟ୍ୟୁ ସ୍ଥିତିରେ ରହିଥିଲା। ତେଣୁ ଗତକାଲି ଯାହା ରହିଥିଲା ଲକଡାଉନକୁ ନେଇ ବଢ଼ାଇବେ ସରକାର କରୋନାକୁ ନିୟନ୍ତ୍ରଣ ଆଣିବା ପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ଯେଉଁ ଗତକାଲି କଥା କହିବା, ସର୍ବଦଳୀୟ ବୈଠକରେ ମଧ୍ୟ ବିରୋଧୀ ଦଳଗୁଡ଼ିକ ଲକଡାଉନ ବୃଦ୍ଧି ସପକ୍ଷରେ ମତ ଦେଇଥିଲେ। କାରଣ ଲକଡାଉନକୁ ବଢ଼ାଇ ଟେଷ୍ଟିଂ ଆଉ ଟ୍ରିଟମେଣ୍ଟକୁ ଜୋରଦାର କରିବା ପାଇଁ ବିରୋଧୀ ଦାବି କରିଛନ୍ତି। କାରଣ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଦୁର୍ବଳ ଥିବାରୁ ଗାଁରେ କରୋନା ନିୟନ୍ତ୍ରଣ ବାହାରକୁ ଚାଲିଗଲେ ପରିସ୍ଥିତି ଭୟାବହ ହୋଇପଡ଼ିବ ନିଶ୍ଚିତ କଥା। କାରଣ ବର୍ତ୍ତମାନ ଆପଣ ଦେଖନ୍ତୁ, ସହରରେ ଗଭର୍ଣ୍ଣମେଣ୍ଟ କରିଦେଲେ ଲକଡାଉନ କରିଦେଲେ ତ କିଛିଟା ନିୟନ୍ତ୍ରଣ ହୋଇଥିଲେ ବି ବହୁତ କିଛି ପଜିଟିଭ ନେଗେଟିଭ ପ୍ରତ୍ୟେକ ଦିନ କେଉଁ ଦିନ ବଢ଼ିଯାଉଛି କେଉଁ ଦିନ କମିଯାଉଛି। ତେଣୁ ଲକଡାଉନ ହେବା ନିହାତି ଦରକାର ବୋଲି ଯେଉଁଟା ବିରୋଧୀ ଦଳ କହିଛନ୍ତି। ଆଉ ଗାଁରେ ମଧ୍ୟ ଅବସ୍ଥା ବହୁତ ମାନେ ସିରିୟସ୍ ହେବାକୁ ଲାଗିଲାଣି, କାରଣ ଏବେ ଗାଁ ଗାଁ ଘୁରି ବୁଲିଲାଣି ମାନେ କରୋନା। କାରଣ ଆଗରୁ ଗାଁରେ ଟିକେ କମ୍ ଥିଲା, ଲୋକ ଗାଁରେ ମାନେ ଶାନ୍ତିରେ ବସବାସ କରୁଥିଲେ, କିନ୍ତୁ ଏବେ ଗାଁ ଆଉ ଗାଁ ହୋଇକି ନାହିଁ, ଗାଁ ନିୟନ୍ତ୍ରଣ ବାହାରେ ହୋଇଗଲାଣି। ଯଦି ନିୟନ୍ତ୍ରଣ ବାହାରେ ସତରେ ପୁରାପୁରି ହୋଇଯିବ ତାହେଲେ ଦେଖନ୍ତୁ ଗାଁକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ ହୋଇଯିବ। ସହରରେ ଲୋକମାନେ ଘର ଭିତରେ ରହିଯାଉଛନ୍ତି, ତାଙ୍କର ହ୍ୟାବିଟ୍ ଅଛି ଘର ଭିତରେ ରହିବେ, କିନ୍ତୁ ଗାଁରେ ବହୁତ ଲୋକ ମାନେ ତାଙ୍କୁ ବୁଝେଇବା ଶିକ୍ଷା କଥା କହିବା ଶିକ୍ଷାରେ ବହୁତ କମ୍ ଥିବାରୁ ତ ଲୋକଙ୍କୁ ବୁଝିବା ବହୁତ କଷ୍ଟକର ହୋଇପଡ଼ିବ। କାରଣ ଗାଁକୁ ନିୟନ୍ତ୍ରଣ କରିବା ଗୋଟେ କଷ୍ଟକର ପାଠ ହୋଇପଡ଼ିବ। ନିଶ୍ଚିତ ଭାବରେ ସରକାର ଏହା ବିଷୟରେ ଆଜି ହିଁ ଡିସ୍କସନ୍ ନେବେ, କାରଣ କାଲି ଗତକାଲି ହିଁ ଆସନ୍ତାକାଲି ହିଁ ସରିଯାଉଛି, 19 ତାରିଖ ହୋଇଯାଉଛି, ତ ତା ପରଦିନ ପାଖରୁ ଲକଡାଉନ ହେବ କି ନାହିଁ ତା ନେଇ ବହୁତ ଜୋରେ ଡିସ୍କସନ୍ ଚାଲିଛି। ସର୍ବଦଳୀୟ ବୈଠକ ଯେଉଁଟା ବସିଥିଲା ସେଟା ନିଶ୍ଚିତ ଭାବରେ ଖବର ଆସିଯିବ, 14 ଦିନିଆ ଲକଡାଉନ ବଢ଼ିବ ନିଶ୍ଚିତ ଆଶା କରାଯାଉଛି। କାରଣ ଆପଣମାନଙ୍କ ମତରେ କ'ଣ ରହିଛି, ଲକଡାଉନ ବଢ଼ିଲେ ଭଲ ହେବ କି ଖରାପ ହେବ, କି ଲକଡାଉନ ବଢ଼ିବ କି କମିବ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ବି ଲକଡାଉନ ହେବ, କେତେ ଦିନ ଲକଡାଉନ ହେବା ଦରକାର, ଆପଣ ଏ ବିଷୟରେ ମତ ନିଶ୍ଚିତ ଦିଅନ୍ତୁ। ରହୁଛି, ନମସ୍କାର।